ଡାକୁଛନ୍ତି ଶୁଣିନ ଛାଡ ଡାକୁଛନ୍ତି ଡାକୁଛନ୍ତି ତମର କିଛି ଦାବି ନାହିଁ ସ୍ତରୀୟ ଟ୍ରେନିଂ ଦିଆଯିବ ଏବଂ ଯେମିତି ଦୁଇ ଦିନ ପୂର୍ବରୁ କୃଷି ମେଳା ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ ଯେତେ ମଡର୍ଣ୍ଣ ଟେକ୍ନୋଲୋଜି ଯେମିତି ଆସୁଛି କୃଷିର ବିକାଶ କରିବା କ୍ଷେତ୍ରରେ ମାଛ ଚାଷଠୁ ଆରମ୍ଭ କରି କୃଷି ପନିପରିବା ଚାଷଠୁ ଆରମ୍ଭ କରି ସେ କ୍ଷେତ୍ରରେ କୃଷି ମିତ୍ର ପ୍ରାଣୀ ମିତ୍ର ଯିଏ ଛଅଟି କାର୍ଡ଼ରେ ଅଛନ୍ତି ତାକୁ ମଧ୍ୟ ସେଭଳି ଉତ୍ତର କୌଶଳ ଦିଆଯିବ ଜ୍ଞାନ କୌଶଳ ଦିଆଯିବ ଟ୍ରେନିଂ ଦିଆଯିବ ବ୍ୟାଙ୍କ ମିତ୍ରକୁ କୌଶଳ ଦିଆଯିବ ତା ସହ ତାକୁ ଲ୍ୟାପଟପ୍ ବ୍ୟାଙ୍କ ମିତ୍ରକୁ ଦିଆଯିବ କାମକୁ ସୁରୁଖୁରୁରେ ପରିଚାଳନା କରିବ ପୂର୍ବରୁ ଯେଉଁମାନେ ବି ଯେଉଁ ଛଅଟି କାର୍ଡ଼ର କଥା କହୁଛନ୍ତି କାମ କରୁଛନ୍ତି ଛୁଟି ମିଳୁନି କୌଣସି ତାଙ୍କୁ ରୋଗ ଜ୍ୱର ହଉ ସମସ୍ୟା ହଉ ବା ମାତୃତ୍ୱ ଲାଭ କଲା ପରେ ସେ ଦିଗରେ କ'ଣ ନିଷ୍ପତ୍ତି ନିଆଯାଇଛି କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଆର୍ ସେକ୍ରେଟେରୀ କମ୍ ଡାଇରେକ୍ଟର ଶ୍ରୀମତୀ ସୁଜାତା କାର୍ତ୍ତିକେୟନ୍ ଐତିହାସିକ ଭୂମିକା ସେ ପ୍ରାଧିକରଣ ଘୋଷଣା କଲେ ଆମେ ବହୁତ ଖୁସି ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କୁ ମ୍ୟାଟର୍ନିଟି ଲିଭ୍ ସମ୍ପର୍କରେ ବେମାର ଆରମ୍ଭ କଲେ ଛୁଟି ସମ୍ପର୍କରେ ନୀତିଗତ ନିଷ୍ପତ୍ତି ରାଜ୍ୟ ସରକାର ନେଉଛନ୍ତି